ବୁଝିଲା ଆଚ୍ଛା ମୋ ବୁଢା କାହିଁକି ଆସୁନି एक्सपीरियंस भल अच्छी ହଁ हाँ सर्टिफिकेट पाइछ ना कौन ସେଇଟା ତ ସବୁ अरे भाई तारा सती द्रौपदी सती अति सती कुंती ଆଚ୍ଛା तारा सती द्रौपदी सती अति सती कुंती आजिकाली झील कौन कहते जानी କଣ आमे तांकुनु बड़ी की सती यस कहीं जानी कहीं ना ये मानकर घरे गोटे हेले बाहर गोटे इमिति दीटा पति ହଁ ଏ ଜମା ଚିଲାଣି ମାନେ ତାଙ୍କ କଥା ଚିଲଉଛ ସତ କଥା ଆମର ଦିଦି ଆଉ ତମର ତିନିଟା ତମର ତିନିଟା ସ୍ତ୍ରୀ ରଖିଛ ମୁଁ ନିଜେ ଆଖିରେ ଦେଖିଛି ତମେ ତିନିଟା ସ୍ତ୍ରୀ ରଖିଛ ଆଜି ଗୋଟେ କଥା ଜାଣିଛ ନା ନାଇଁ ଆଜି ଗୋଟେ ଆମ ଝିଅକୁ ଲାଇନ୍ ମାରିଥିଲେ ପଚାର ନା ତାଙ୍କର ମାରା ଖାଇଛନ୍ତି ପଚାର ମାରୁଥିଲା ନା ନାଇଁ ନାଇଁ ଭାଇ ଲାଇନ ମୁଁ କାହିଁକି ମାରି ଏ ଭଗବାନ ମିଛ କହୁଛନ୍ତି ଆଜି ଗୋଟେ ଝିଅକୁ ଲାଇନ୍ ମାରିଲେ ସେ ତାକୁ ବାଡ଼େଇଲେ ପଚାର ଭାଇ ଲାଇନ ମାରିବାକୁ ଦରକାର ପଡ଼ିବନି ଚାମୁଚ ହଲି ହଲି ଚାମୁଚ ବୁଲି ବୁଲି ଚାମୁଚ ହଲି ହଲି ଚାମୁଚ ବୁଲି ବୁଲି ନାଟି ପାଇଛ ଚୋଖା ଆଚ୍ଛା ଚାମୁଚ ହଲି ହଲି ଚାମୁଚ ବୁଲି ବୁଲି ନାଟି ପାଇଛ ଚୋଖା ତମକୁ କିଏ କାହିଁକି ଲାଇନ ମାରିବ ଆରେ ଉପର ତୁମ ଡଉଲ ଡଉଲ ସେତେବେଳେ ଭିତରଟା ପୁରା ଫମ୍ପା ଆଚ୍ଛା ଗୋଟେ ମିନିଟ୍ ଏଇ ଟିକେ ପୂର୍ବରୁ କହିଲେ ଆମର ଦି ଜଣ ଏକା ସ୍ୱାମୀ ଅଛି ବୋଲି ଆଚ୍ଛା କହିଲେ ମୋ ଭିତରେ ଫମ୍ପା ବୋଲି ସେ କେମିତି ଜାଣିଲେ ସେ କଣ ମତେ ଟେଷ୍ଟ କରିଥିଲେ ପଚାର ଟିକେ ହେଇଥିଲା ଟେଷ୍ଟ ହେଇଥିଲା ଆଚ୍ଛା କେବେ କୋଉଦିନ କୋଉଠି କୋଉ ସମୟରେ କହିଲେ ଟିକେ କହିବି କୁହ ଗରିବ ଭଳିଆ ହେଇଛି ବଢିଆ ଭରିଛି ଆଣ୍ଠେଇ ଘାସ ଗରିବ ଭଳିଆ ହେଇଛି ବଢିଆ ଭରିଛି ଆଣ୍ଠେଇ ଘାସ ଏ ସାଲେପୁର କଟକ ଭୁବନେଶ୍ୱର ବୁଲି ଆସିବୁ ମଲା ନାହିଁ ଗୋଟେ ଘାସ ହେଇଟି